ଆସନ୍ତା ଅଗଷ୍ଟ ମାସରୁ ଭାରତରେ ଉତ୍ପାଦିତ ହେବ ରୁଷିଆନ୍ ଟିକା ସ୍ପୁଟନିକ୍ ବି। ଭାରତରୁ ବିଶ୍ୱ ବଜାରକୁ ଯିବ 65-70% ଟିକା। ଏପର୍ଯ୍ୟନ୍ତ ଭାରତକୁ ରୁଷିଆରୁ ଆସିଛି 210,000 ଡୋଜ୍, ଜୁନ୍ ସୁଦ୍ଧା ଆସିବ ଆହୁରି 50,00,000। ଏହାପରେ ଭାରତରେ ଆରମ୍ଭ ହେବ ଉତ୍ପାଦନ। ବ୍ଲାକ୍ ଫଙ୍ଗସ୍ ଚିକିତ୍ସା ପାଇଁ ଔଷଧ ଯୋଗାଇପାରେ ରୁଷିଆ, ଏଣିକି ଆହୁରି ଜୋର ଧରିବ ଭାରତର କୋଭିଡ୍ ଟିକାକରଣ ଅଭିଯାନ। ଦେଶୀୟ କମ୍ପାନୀ ସହିତ ବିଦେଶୀ କମ୍ପାନୀ ପ୍ରସ୍ତୁତ ଟିକା ଏଥିରେ ସାମିଲ ହେବାକୁ ଯାଉଥିବା ବେଳେ ରୁଷିଆ ପ୍ରସ୍ତୁତ ଟିକା ସ୍ପୁଟନିକ୍ ଭି ର ଉତ୍ପାଦନ ମଧ୍ୟ ଏଣିକି ଭାରତରେ କରାଯିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା ଅଗଷ୍ଟ ମାସରୁ ଭାରତରେ ଆରମ୍ଭ ହେବ ରୁଷିଆର କୋଭିଡ୍ ଟିକାର ଉତ୍ପାଦନ। ଏ ବିଷୟରେ ଶନିବାର ସୂଚନା ଦେଇଛନ୍ତି ରୁଷିଆରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ଡିବି ଭେଙ୍କଟେଶ ବର୍ମା। ବର୍ମା କହିଛନ୍ତି ପ୍ରାୟ ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ଭାରତରେ 850 ୟୁନିଟ୍ ବା 85 କୋଟି ଡୋଜ୍ ସ୍ପୁଟନିକ୍ ଭି ଟିକା ଉତ୍ପାଦନ ହେବ। ବିଶ୍ୱ ବଜାରରେ ଯେଉଁଠି ବି ସ୍ପୁଟନିକ୍ ଭି ଟିକା ଉପଲବ୍ଧ ହେବ ସେଥିମଧ୍ୟରୁ 65-70% ଟିକା ଭାରତରୁ ଉତ୍ପାଦିତ ହୋଇ ଯୋଗାଇ ଦିଆଯିବ। In June, this number is expected to increase to 5 million. И в июне число доз уже вырастет до 5 миллионов. And the production in India will is expected to start in August. А производство уже самой вакцины начнется в августе. By the present plans is that over 850 million doses of Sputnik vaccine will be finally be produced in India. И по плану, который есть на данный момент, 850 миллионов доз вакцины будет всего в Индии. As I mentioned, almost 65-70% of Sputnik produced anywhere in the world will be from India. ଏ ପର୍ଯ୍ୟନ୍ତ ଭାରତକୁ 210,000 ଡୋଜ୍ ସ୍ପୁଟନିକ୍ ଯୋଗାଇ ଦିଆଯାଇଛି ଏବଂ ମେ ମାସ ସୁଦ୍ଧା 30,00,000 ଟିକା ରୁଷିଆରୁ ଭାରତକୁ ଆସିବ। ଜୁନ୍ ମାସରେ ଏହି କ୍ଷମତାକୁ 50,00,000କୁ ବୃଦ୍ଧି କରାଯିବ ଏବଂ ଅଗଷ୍ଟରେ ଭାରତରେ ସ୍ପୁଟନିକ୍ ଭି ଟିକାର ଉତ୍ପାଦନ ଆରମ୍ଭ ହେବ। ଟିକାଗୁଡ଼ିକ ଭାରତରେ ବ୍ୟବହାର ହେବା ସହିତ ଏଠାରୁ ବିଶ୍ୱ ବଜାରକୁ ଯିବ ବୋଲି କୁହାଯାଉଛି। ଭାରତରେ ସ୍ପୁଟନିକ୍ ଭି ଉତ୍ପାଦନ ପାଇଁ ରଷିଆନ୍ କମ୍ପାନୀ ଗାମଲିଆ ତା'ର ଫର୍ମୁଲା ତଥା ଟେକ୍ନୋଲୋଜିକୁ ଭାରତୀୟ କମ୍ପାନୀକୁ ସ୍ଥାନାନ୍ତର କରିବ ଏବଂ ଭାରତୀୟ କମ୍ପାନୀ ଏହାକୁ ସମ୍ପୂର୍ଣ୍ଣ ଭାବରେ ଭାରତରେ ଉତ୍ପାଦନ କରିବେ। ବ୍ଲାକ୍ ଫଙ୍ଗସ୍ ଚିକିତ୍ସା ପାଇଁ ଭାରତ ରୁଷିଆ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗରେ ରହିଛି। ରୁଷିଆରେ ଏହାର ଚିକିତ୍ସା ପାଇଁ କୌଣସି ଔଷଧ ଥିଲେ ତାହା ଭାରତକୁ ଆସିପାରେ ବୋଲି ଜଣାପଡ଼ିଛି। ଏହା ବ୍ୟତୀତ ସିଙ୍ଗିଲ୍ ଡୋଜ୍ ସ୍ପୁଟନିକ୍ ଲାଇଟ୍ କୋଭିଡ୍ ଟିକା ମଧ୍ୟ ଖୁବ୍ ଶୀଘ୍ର ଭାରତରେ ଉପଲବ୍ଧ ହେବାକୁ ଯାଉଛି ବୋଲି ସୂଚନା ମିଳିଛି। ଦେଶରେ ଏବେ ସଂକ୍ରମଣ ସୃଷ୍ଟି କରୁଥିବା B.1.617 କୋଭିଡ୍ ଭୂତାଣୁ ଭାରିଆଣ୍ଟର ନମୁନା ଯୋଗାଇବା ପାଇଁ ଭାରତକୁ ଅନୁରୋଧ କରିଛି ରୁଷିଆ। ବର୍ତ୍ତମାନ ନୂଆଦିଲ୍ଲୀ ଏହା ଉପରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।